ହଉ ହଉ ଆଉ ଠିକ୍ ଅଛି ଟଙ୍କା ଚାକିରି ତାହେଲେ ମୋର ହଉ ଆଉ ଯେଉଁ କହନି ମା ଟିକେ କହିଦେଲୁ କ'ଣ କରିବୁ ଖାଲି ଫଟୋ ଏମିତି ଏମିତି କରିବୁ ନା ଆଉ କିଛି କହିବୁ ଟିକେ ଟାଇଟା କରିଦେ ଟାଇଟା କରିଦେ ଯଦି ଭଲ ଲାଗୁଥାଏ ସେୟାର ବି କରିଦେବେ ବାଏ ବାଏ ହ୍ୟାଲୋ ହାଏ ନମସ୍ତେ ଭଲ ରୁହନ୍ତୁ ସମସ୍ତେ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି ଆଉ ଆମର ତିଠି ତୁଳସୀ ମା ଆମର ବସିକି ମ୍ୟାଗି ଖାଉଛନ୍ତି ଆଉ ମ୍ୟାଗି ସାଙ୍ଗରେ କ'ଣ ମା ଡବା ଏଇଟା କ'ଣ ହାଣ୍ଡି ହାଣ୍ଡି କ'ଣ ଲୋ ହାଣ୍ଡି ଚକୋଲେଟ୍ ଆଚ୍ଛା ଦେଖିପାରୁଥିଲେ ଆମର ମ୍ୟାଗି ସାଙ୍ଗରେ ହାଣ୍ଡି ଚକୋଲେଟ୍ ଆମର ଚନ୍ଦନ ବାବା କ'ଣ ହାଁ କ'ଣ ଷ୍ଟିକର ଏଇଟା କ'ଣ ଏଇଟା ଏଇଟା ତଳେ କ'ଣ ଥୁଆ ହେଇଛି ତଳେ କ'ଣ ଥୁଆ ହେଇଛି ଏଇଟା ଏଇଟା କାଇଁ ଦେଖ ଏଇଟା କ'ଣ ହାଣ୍ଡି ଚଚ হ্যাঁ এটা স্টিকর আচ্ছা তুলসী মা দেখুଛନ୍ତି ଆମର ଷ୍ଟିକର ଦେଖୁଛନ୍ତି ତୁଳସୀ ମା ଆଉ ଫ୍ରେଣ୍ଡ ଦେଖୁଛନ୍ତି ଆଉ ବର୍ତ୍ତମାନ ଆମର ଚନ୍ଦନ ଆଉ ତୁଳସୀ ମା ଆଜି କହିଲେ ଆମେ ମାଗି ଖାଇମୁ ଆଜି ବର୍ତ୍ତମାନ ଦେଖନ୍ତୁ ଆମର କାମରେ ଲାଗିଯାଇଛନ୍ତି ଆମର ଦେଇପାରୁନ କି ଆଉ କୋଉଟା କୋଉଟା ଖୋଲିଦେବା କି ହଁ କ'ଣ ପାଇଁ ଭଲ ଖାଉଛ ଦେଖିପାରୁଛ ଯେ କ'ଣ ଖାଉଛ ମା ହଁ କ'ଣ ଖାଉଛ ହଁ କ'ଣ ଖାଉଛ ମା ହାଣ୍ଡି ଚକୋଲେଟ୍ ହାଣ୍ଡି ଚକୋଲେଟ୍ ଖାଉଛ ହଉ ଦେଖେଇ ଦିଅନ୍ତୁ ଟିକେ ହାଣ୍ଡି ଚକୋଲେଟ୍ କେମିତି ଭଲ ଭିତରଟା ତୁଳସୀ ମା ଟିକେ ଦେଖେଇ ଦିଅନ୍ତୁ ଭିତରଟା ଦେଖୁଛନ୍ତି କେମିତି ଆମର ଚାଲିଛି ଓହୋ ଓହୋ ଟଣାଟୁ ନାହିଁ ଓହୋ ବାବା ଏତେ ଦୁଷ୍ଟ ହୁଅନ୍ତି ମା ହେଇ ଦେଖନ୍ତୁ ନା ନା ଥାଉ ଥାଉ ନା ନା ଠିକ୍ ଅଛି ତା ଜିନିଷ ନା ତା ତାର ଏଇଟା ଏଇଟା କାହାର ଅସ ହେଲା ଦେଖିପାରୁଛନ୍ତି ଫ୍ରେଣ୍ଡ କିନ୍ତୁ ବୁଝୁନାହାନ୍ତି ଦୁଇ ଜଣ ଯାକ ଏମିତି ସବୁବେଳେ ଏମିତି ଲାଗୁଛନ୍ତି 5 ମିନିଟ୍ ଯଦି ଛାଡ଼ିଦେବେ ତାହେଲେ ଏମିତି ସଦାବେଳେ ଲାଗୁଛନ୍ତି ଝଗଡ଼ା କ'ଣ କରାଯିବ 6 ମାସେ 7 ମାସେ ଥିଲାବେଳେ ଡିଫରେନ୍ସ ସିଏ ହେଲା ସେଇଥିପାଇଁ 2 ଜଣ ଯାକ ସଦାବେଳେ ଝଗଡ଼ା ଲାଗୁଛନ୍ତି ଠିକ୍ ଅଛି ମୁଁ ଏଇଟା ଧୋଇଦେଲେ ହେବନି ଏଇପଟେ ଖାଇଲେ ହେବ ଆଚ୍ଛା କ'ଣ କରିବା ଟିକେ ଫ୍ରେଣ୍ଡ ଦେଖିପାରୁଥିବେ ଆମର ଏଠି ତୁଳସୀ ମା ଆମର ହାଣ୍ଡି ଚଚ ଖାଉଛନ୍ତି ଆଉ ମୋ ସାର୍ ବସନ୍ତି ଖାଇବା କହିଦିଅ ଟିକେ କାରଣ ପାଟି ନାହିଁ କି ଯିବ ଖୋଲିକି ହାଏ କହିଦିଅ ଟିକେ ହଁ ଝଡ଼ା କିଲୋ ପାଟି ଫିଟୁନି ପାଟି ଫିଟୁଛି ଆଉ ତାହେଲେ କହିଦେ ଭଲ କ'ଣ ଆଶା କରୁଛି କ'ଣ ହାତରେ କାହିଁ ପାଟିଟା ହାତରେ ଦେଇକି କଥା କୁହନ୍ତି କି ଦେଖନ୍ତୁ ଟିକେ ପଚାରିନି ମୁଁ କେମିତି ଦୁଶୁଛି କହିଦେନି ମୁଁ କେମିତି ଦୁଶୁଛି ହଁ ଯଦି ଭଲ ଦିଶୁଥିବି ମୋ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିବେ ଫ୍ରେଣ୍ଡ ଦେଖିପାରୁଥିଲେ ଆମର ତୁଳସୀ ମା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏମିତି ଭଲ ଜିନିଷ ଦେଖିବା ପାଇଁ ଆଉ ଦେଖନ୍ତୁ ତୁଳସୀ ମା ଆମର ମ୍ୟାଗି ଖାଇବେ ତୁଳସୀ ମା ଆମର ମ୍ୟାଗି ଖାଇବେ ମ୍ୟାଗି ମୋ ପାଖରେ ଅଛି ଆଉ ଦେଖନ୍ତୁ ଏଇ ମ୍ୟାଗି ଆମର ତୁଳସୀ ମା ଖାଇବେ ଖୋଇଦେମି ଦେଖିପାରୁଛନ୍ତି ଫ୍ରେଣ୍ଡ ବର୍ତ୍ତମାନ ଆମର ଏଇ ଦେଖନ୍ତୁ ଆମର ତୁଳସୀ ମା ମ୍ୟାଗି ଖାଉଛନ୍ତି ଆମର ଚନ୍ଦନ ଧାଇଁକି ପଳେଇଲେ ଆଉ ପଳେଇକି ତାଙ୍କ ଜେଜେବାପାକୁ ସାନ ଜେଜେବାପାକୁ ପଳେଇଲେ ଆମେ ବର୍ତ୍ତମାନ ବାପ ଝିଅ ବସିଛୁ ଆଉ ବର୍ତ୍ତମାନ ବିଲରୁ ଆସିକି ବସିଛି ଆଉ ଆମର ତୁଳସୀ ମା ଆମର ଖାଉଛନ୍ତି ମାନେ ଡବା ଚକୋଲେଟ୍ କାହାର ହଉ ହଉ ଆଉ ଠିକ୍ ଅଛି ଡବା ଚକୋଲେଟ୍ ତାହେଲେ ମୋର ହଉ ଆଉ ଯେଉଁ କହନି ମା ଟିକେ କହିଦେଲୁ କ'ଣ କରିବୁ ଖାଲି ଫଟୋ ଏମିତି ଏମିତି କରିବୁ ନା ଆଉ କିଛି କହିବୁ ଟିକେ ଟାଇଟା କରିଦେ ଯଦି ଭଲ ଲାଗୁଥାଏ ସେୟାର ବି କରିଦେବେ ବାଏ ବାଏ
फ्रेंड देखंतु चंदन आउ मु सांग होइकी खाउछु आउ चंदन खाउछन मो सागरे कोन कोन हेइ बाबा आइटम साग भजा लाइट बेसी अछि हां हां साग भजा हां पोटल भजा हां तकड़ी डाली हां आलू तकड़ी हां ना पोटल तकड़ी काई पोटल तकड़ी काई अच्छा आउ कोन भात भात आउ ना साग तरकारी साग भजा आलू पोटल भजा आउ अछि डालमा अच्छा एति खाउछ हां भल लागु टेस्ट लागु कहिदनी कहिदली सुपर लागु तो पचारे केमते अछंती हां मो पाई गोटे लाइक सब्सक्राइब कर दे हाँ सुनी पार्टल फ्रेंड आओ बर्तमान आम बिलूर आसिलु आ बिलूर आसिकी बर्तमान पहुँचलु आ पहुँचिकी आज तो संडे आमर चंदन बाबा आज आमर खाऊले खाई बर्तमान आम कौन करिया खाई खाइले शोई पड़िया बिलू जाइल बिलर पड़गल कादुआ होगला कौन मु बिलर कहीदियो मु बिलर पड़गली कहीदेली अच्छा फ्रेंड देखुवे आमर एपटे तुलसीमा खेलुंट सेपटे खेलुंट तुलसीमा कहीं दिशुना पलैले बोधे धाई सियाड़े तुलसीमा पलैले आम बर्तमान खाइबू आउ खाई सारी टे रेस्ट करूँ रेस्ट करके कौन करिया बिलू जा आउ बिलू जा अच्छा आज संडे थिला तो से छुट्टी थिला टे बकल लेकिन बुले दे आने आउ तुलसीमा कौट खेलुंट आवाज आसूँ कहीं ना पाखरे ये हूँ फ्रेंड देखिपे आउ वीडियो भल लगे चंदन गोटे सब्सक्राइब निहाती करदे थैंक यू बाय बाय रोची जय जगन्नाथ।